ତୋ ମାୟାକୁ ମତେ ଲାଗଇ ଡର, ଯାହା ନ ଜାଣନ୍ତି ବ୍ରହ୍ମା ଶଙ୍କର। ଇଏ ଆମର ଠାକୁରଙ୍କର ମାୟାକୁ ବ୍ରହ୍ମା ଶଙ୍କର ମଧ୍ୟ ଜାଣନ୍ତି ନାହିଁ। ଅଖିଳ ବ୍ରହ୍ମାଣ୍ଡମଣି କୋଟି କୈବଲ୍ୟନାଥ ପରମେଶ୍ୱର ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଭକ୍ତ ଆଉ ଭଗବାନ ମଧ୍ୟରେ ଏକମାତ୍ର ପାଚେରୀ ଭଳିଆ, ଏକମାତ୍ର ପରଦା ଭଳିଆ ଠିଆ ହେଇଯାଏ ମାୟା। ଏ ମାୟାକୁ ହରେଇବା, ଏ ମାୟାକୁ କାଟିବା ଅତ୍ୟନ୍ତ ଦୁସ୍ତର କଥା। ଭଗବତ ପ୍ରାପ୍ତି, ଭଗବାନଙ୍କୁ ପାଇବା ଦୁର୍ଲଭ ନୁହଁ, ମାୟାକୁ କାଟିବା ଦୁର୍ଲଭ। ପ୍ରଗାଢ଼ ଭକ୍ତି ଦ୍ୱାରା ମାୟାକୁ ଭଗବାନ ନିଜେ କୋହଳ କରିଦିଅନ୍ତି। କାହିଁକି? ଶକ୍ତି ଇଏ ହେଉଛି ଭଗବାନଙ୍କର ଦୈବୀ ଶକ୍ତି, ସେଥିପାଇଁ ସେ ନିଜେ ହିଁ ତାକୁ କୋହଳ କରିବେ। ଭକ୍ତଟେ ଶତବାର ପ୍ରୟାସ କରେ, ବହୁତ ପ୍ରକାରର ଚେଷ୍ଟା କରେ ମାୟାକୁ କାଟିବାକୁ। ନିଜର ବୁଦ୍ଧି ବଳରେ, ନିଜର ଜ୍ଞାନ ବଳରେ, ନିଜର ଭକ୍ତି ଦ୍ୱାରା ସିଏ ଚେଷ୍ଟା କରିଥାଏ। ଅନବରତ ଚେଷ୍ଟା ଦ୍ୱାରା ମଧ୍ୟ ଯେତେବେଳେ ପୁନର୍ବାର ସିଏ ଯେଉଁଠୁ ଆରମ୍ଭ କରିଥିଲା ସେଇଠି ଆସି ପଡ଼ିଯାଏ, ସିଏ ତା ମନରେ ଦୈନ୍ୟତା ଭାବ ଜାତ ହୁଏ। ଭଗବାନଙ୍କୁ ସିଏ ଦୁଃଖ ଜଣାଏ, ପ୍ରଭୁ, ଆପଣଙ୍କର ମାୟାକୁ କାଟିବାର ଶକ୍ତି ମୋ ପାଖରେ ନାହିଁ, ଆପଣ ନିଜେ କୋହଳ କରନ୍ତୁ। କାହିଁକି ମୁଁ ଯେତେ ଚେଷ୍ଟା କରିକି ମୋତେ ଲାଗୁଛି ମୁଁ ବଢ଼ୁଛି ଭଳିଆ, କିନ୍ତୁ ପୁନର୍ବାର ମୁଁ ସେଇ ସ୍ଥାନରେ ନିଜକୁ ପାଉଛି। ସେଇ କାମ, ସେଇ କ୍ରୋଧ, ସେଇ ଲୋଭ, ସେଇ ସଂସାର ଚିନ୍ତନ, ସେଇ ମୋହ, ସେଇ ମାୟା, ନିଦ୍ରା, ଆଳସ୍ୟ ମୋତେ ପ୍ରତିଦିନ ଆପଣଙ୍କଠୁ ଦୂରେଇକି ନେବାକୁ ଚାହୁଁଛନ୍ତି। ମାୟା କ୍ରୋଧ ରୂପରେ ଆପଣଙ୍କଠୁ ମୋତେ ଦୂରେଇକି ନେବାକୁ ଚାହୁଁଛି। ମୁଁ ଆପଣଙ୍କ ଆଡ଼େ ଯିବାକୁ ଚାହୁଁଛି, ମାୟା ମୋତେ ଆପଣଙ୍କଠୁ ଦୂରେଇକି ନେଉଛି। ଏଇ ଧସ୍ତାଧସ୍ତି ମଧ୍ୟରେ ମଣିଷଟେ ଥକିଯାଏ, ହାଲିଆ ହେଇଯାଏ ଆଉ ଭଗବାନଙ୍କୁ ଦୈନ୍ୟତାର ସହିତ, ଆତୁରତାର ସହିତ କହେ, ହେ କାଳିଆ ଠାକୁର, ହେ ପ୍ରଭୁ, ହେ ନୀଳମାଧବ, ଆପଣ ହିଁ ଏକମାତ୍ର ସାହା ଭରସା। ଆପଣ ନିଜ ଆଡ଼େ ନିଜେ ହିଁ ମୋତେ ବାହାର କରିକି ନିଅନ୍ତୁ ପ୍ରଭୁ। ଆପଣ ତ ପରମ ପିତା, ପରମ ମାତା, ନିଜେ ଆପଣ ମୋତେ କୋଳେଇକି ଗ୍ରହଣ କରନ୍ତୁ। ମୁଁ ଏ ପଙ୍କ ଭିତରେ, ସଂସାରର ମାୟା ରୂପକ ପଙ୍କ ଭିତରେ ଧସି ଯାଉଛି। ସେଇ ସମୟରେ ଠାକୁରଙ୍କର କୃପା ହୁଏ। ସେ ଜୀବନରେ ଗୁରୁଙ୍କୁ ପଠାନ୍ତି, ଯେଉଁ ବ୍ୟକ୍ତିର କଥା ଦ୍ୱାରା ମଣିଷ ପରିବର୍ତ୍ତନ ହୁଏ, ଯେଉଁ ବ୍ୟକ୍ତିର ଭାବ ଦ୍ୱାରା ଭଗବତ ଦର୍ଶନ ହୁଏ, ଯେଉଁ ବ୍ୟକ୍ତିର ବାଣୀ ଦ୍ୱାରା ମଣିଷର ଜୀବନରେ ସତ୍ ପରିବର୍ତ୍ତନ ଆସିଥାଏ, ସେଇ ବ୍ୟକ୍ତିକୁ ଭଗବାନ ନିଜେ ପଠାନ୍ତି। ଆଉ ସେଇ ବ୍ୟକ୍ତିଙ୍କର ତତ୍ତ୍ୱାବଧାନରେ ରହିଲେ ଭଗବାନଙ୍କର ମାୟା ଧୀରେ ଧୀରେ କୋହଳ ହୁଏ। ଆମ ଆଡ଼ୁ ଆମେ କିଛି ପ୍ରୟାସ କରିବା ଦରକାର ଭଗବାନଙ୍କର ଏଇ ପ୍ରାପ୍ତି ନିମନ୍ତେ। କ'ଣ ପ୍ରୟାସ ରହିବା ଦରକାର? ଆମେ ଯେଉଁ ପର୍ଯ୍ୟନ୍ତ ନିଜର ଦିନଚର୍ଯ୍ୟାକୁ ସଠିକ୍ ରୂପେ ଚଲେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଭଗବତ ପ୍ରାପ୍ତି କେବେ କରିପାରିବା ନାହିଁ। ନିଜର ଦିନଚର୍ଯ୍ୟା ସବୁବେଳେ ନିଜ ନିୟନ୍ତ୍ରଣାଧୀନ ରହିବା ଦରକାର। ନିଜର ନିୟନ୍ତ୍ରଣରେ। କେମିତି ନିଜର ନିୟନ୍ତ୍ରଣରେ ରହିବ ଦିନଚର୍ଯ୍ୟା? ପାଞ୍ଚଟା ଜ୍ଞାନେନ୍ଦ୍ରିୟ ରହିଲା, ଯେଉଁ ଦ୍ୱାରା ଆମେ ଜ୍ଞାନକୁ ଗ୍ରହଣ କରୁ। ବ୍ରେନ୍କୁ ଆସିଥାଏ, ମସ୍ତିଷ୍କକୁ ଜ୍ଞାନ ବାହାରୁ ଆସିଥାଏ, ସଂସାରର ଜ୍ଞାନ। ପାଞ୍ଚଟା କର୍ମେନ୍ଦ୍ରିୟ ରହିଲା, ଯାହାଦ୍ୱାରା ଆମେ ପୁନର୍ବାର ରେଜଲ୍ଟ ଦେଉ, ଆଉଟପୁଟ୍ ଦେଉ। ମାନେ ଇନପୁଟ୍ ଆସିଲା, ତାକୁ ଆମେ ପ୍ରୋସେସ୍ କଲୁ ବ୍ରେନ୍ରେ, ଆଉଟପୁଟ୍ ଦେଲୁ। ତ ଏ ଯେଉଁ ଆସିଲା ସଂସାର ଭିତରର ଜ୍ଞାନ ତଥ୍ୟ ଆମ ବ୍ରେନ୍ ଭିତରକୁ ଆସିଲା କାହା ଦ୍ୱାରା? ଆଖି ଦ୍ୱାରା, କାନ ଦ୍ୱାରା, ନାକ ଦ୍ୱାରା, ଜିଭ ଦ୍ୱାରା, ଚର୍ମ ଦ୍ୱାରା। ଏଇ ପାଞ୍ଚଟା ଜ୍ଞାନେନ୍ଦ୍ରିୟକୁ ଯେତେବେଳେ ଆମେ ଭଗବାନଙ୍କର ନିମନ୍ତେ ସମର୍ପିତ କରିପାରିବା, ସେତେବେଳେ ଆମର ଭକ୍ତି ଦୃଢ଼ ହେବ ଆଉ ଭକ୍ତି ମାର୍ଗରେ ଆମେ ସହଜରେ ଚାଲିପାରିବା। କେମିତି ଆମେ ନିୟନ୍ତ୍ରଣାଧୀନ କରିବା ଏଇ ଇନ୍ଦ୍ରିୟମାନଙ୍କୁ? ପ୍ରଥମ କଥା ହେଉଛି ଚକ୍ଷୁ ଦର୍ଶନ। ଦର୍ଶନ ଆମର ସବୁବେଳେ ସଂସାର ହୋଇଥାଏ। ଆଖି ଦ୍ୱାରା ଆମର ସଂସାର ଚିନ୍ତନ ହୁଏ। ଆଖି ଦ୍ୱାରା ଆମେ ସଂସାରର ଦୃଶ୍ୟ ଦେଖୁ, ସେଇ ଦୃଶ୍ୟକୁ ବ୍ରେନ୍ ଭିତରକୁ ଯାଏ, ମସ୍ତିଷ୍କ ଭିତରକୁ ଯାଏ, ତାହା ହିଁ ଚିନ୍ତନ ହୋଇଥାଏ। ଯାହା ଦେଖିବା ତାହା ଚିନ୍ତନ ହେବ। ସେଥିପାଇଁ ପ୍ରଥମେ ଦର୍ଶନ ଶୁଦ୍ଧି ଦରକାର। ଦର୍ଶନ ଶୁଦ୍ଧି କ'ଣ ନା ପ୍ରତିକ୍ଷଣ ଆମେ ଆମର ଭଗବାନଙ୍କର ଛବିକୁ ଧ୍ୟାନ କରିବା। ପ୍ରତିକ୍ଷଣ ଆମ ଆଖି ଦ୍ୱାରା ଆମେ ଭଗବାନଙ୍କର ଛବି ଦେଖିବାକୁ ଚାହିଁବା। ଫୋନ୍ରେ ଗୋଟେ ୱାଲପେପର ଅଛି କୃଷ୍ଣଙ୍କର, ନିଜ ପ୍ରିୟ ଠାକୁରଙ୍କର, କାଳିଆ ସାଆନ୍ତଙ୍କର, ଶ୍ରୀ ରାଧାରାଣୀଙ୍କର। ତାକୁ ଆମେ ବାରମ୍ବାର ଦେଖୁଛୁ, ଦର୍ଶନ ପବିତ୍ର ହେଉଛି। କୌଣସି ଜାଗାରେ ଆମର ଠାକୁରଙ୍କର ଛବି ରହିଛି, ତାକୁ ଦେଖିକି ମଧ୍ୟ ଆମେ ମୋର ଠାକୁର, ମୋର ପ୍ରଭୁ ବୋଲି ଭାବିବା। ଇଏ ଦର୍ଶନ ଶୁଦ୍ଧି। ଆଖି ଦ୍ୱାରା ଆମେ କ'ଣ ଯାଉଛି ଭିତରକୁ? କେବଳ ଭଗବାନଙ୍କର ଚିତ୍ର, ସୁନ୍ଦର ମନୋମୋହନ ରୂପ ଭଗବାନଙ୍କର ଆମର ନେତ୍ର ଭିତରକୁ ଯାଉଛି। ଇଏ ହେଉଛି ଦର୍ଶନ ଶୁଦ୍ଧି। ଶ୍ରବଣ ଶୁଦ୍ଧି କ'ଣ? ଯେତେବେଳେ ଆମେ କୌଣସି ଗୁରୁଙ୍କର କଥା ଶୁଣୁ, ଯେତେବେଳେ କୌଣସି ଶାସ୍ତ୍ର ସ୍ୱାଧ୍ୟାୟ କରୁ ବା ଶ୍ରବଣ କରୁ, ଯେତେବେଳେ କୌଣସି ପ୍ରକାରର ଭଗବାନଙ୍କର ଲୀଳା ମାଧୁର୍ଯ୍ୟର ଆମେ ଶୁଣିଥାଉ, ତାହା କର୍ଣ୍ଣ ମାଧ୍ୟମରେ ସେଇ ଭଗବାନଙ୍କର ଲୀଳା, ଭଗବାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ଭଗବାନଙ୍କର ଗୁଣ କଥା ସବୁ ଆମର କର୍ଣ୍ଣ ଦ୍ୱାରା ଭିତରକୁ ଯାଇଥାଏ। ତାହା ମଧ୍ୟ ଚିନ୍ତନ ହୁଏ। ସଂସାରର କୂଟ କପଟ, ସଂସାରର କିଏ କ'ଣ ହେଲା, ରାଜନୀତି, ଏସବୁରୁ ଦୂରେଇକି ଆମେ ଯେତେବେଳେ ଦର୍ଶନ ଦ୍ୱାରା ଆଉ ଶ୍ରବଣ ଦ୍ୱାରା ଆମେ ଭଗବାନଙ୍କୁ ହିଁ ଧ୍ୟାନ କରିବା, ଦେଖିଲେ ଭଗବାନଙ୍କର ଛବି, ଗ୍ରହଣ କଲେ ଭଗବାନଙ୍କର କଥା, ଏବେ କର୍ଣ୍ଣ ଶୁଦ୍ଧି ମାନେ ଶ୍ରବଣ ଶୁଦ୍ଧି ହେଲା। ଠିକ୍ ସେମିତି ଆମର ରସେନ୍ଦ୍ରିୟର ଶୁଦ୍ଧି। ଜିଭ ଇନପୁଟ୍ ଯାଉଛି ଭିତରକୁ। ଖାଦ୍ୟ ଆମେ ମନ ଇଚ୍ଛା ଆଜି ଗରମ ଖାଇଦେଲେ, କାଲି ଥଣ୍ଡା ଖାଇଦେଲେ, କେବେ କେବେ କ'ଣ, କେବେ କ'ଣ, ବିଭିନ୍ନ ପ୍ରକାରର ରାଗ, ଖଟା, ମିଠା, ମନ ଇଚ୍ଛା ଯାହା ପାରୁଛୁ ସବୁ ଖାଇଦେଉଛୁ। ସେ ଯେମିତିକା ଖାଦ୍ୟ ଭିତରକୁ ଯିବ, ସେମିତିକା ଶରୀରର ମନର ଗଠନ ହୁଏ। ଖାଦ୍ୟ ଦ୍ୱାରା ମନର ଗଠନ ହୋଇଥାଏ। ତାମସିକ ଖାଦ୍ୟ ଖାଇଲେ ମନ ତାମସୀ ହେଇଯିବ, ରାଜସିକ ଖାଦ୍ୟ ରାଜସୀ ହେଇଯିବ, ଅହଙ୍କାର ବଢ଼ିବ। ସାତ୍ବିକ ଖାଦ୍ୟ ଖାଇବା ଦରକାର। ମାଂସାହାର ସମ୍ପୂର୍ଣ୍ଣ ବର୍ଜିତ। ମାଂସ ଆହାର କରୁଥିବା ବ୍ୟକ୍ତି କେବେ ଭଗବତ ପ୍ରାପ୍ତି କରିପାରିବ ନାହିଁ। କାହିଁକି? ସେ ନିଜ ମନକୁ ହିଁ କଣ୍ଟ୍ରୋଲ କରିପାରିବନି, ଭଗବାନଙ୍କୁ ପାଇବ କେତେବେଳେ? ଭଗବତ ପ୍ରାପ୍ତି ଇଚ୍ଛା ରଖିଥିବା ବ୍ୟକ୍ତି ତାମସିକ ଖାଦ୍ୟ, ରାଜସିକ ଖାଦ୍ୟର ତ୍ୟାଗ କରିକି ସାତ୍ବିକ ଖାଦ୍ୟରେ ସ୍ଥିର ହେବା ଦରକାର। କ'ଣ ସାତ୍ବିକ ଖାଦ୍ୟ ନା, ଯେଉଁ ଖାଦ୍ୟ ଦ୍ୱାରା ଅତ୍ୟଧିକ ଗରମ, ଅତ୍ୟଧିକ ଥଣ୍ଡା, ଯେଉଁ ଖାଦ୍ୟ ଦୁର୍ଗନ୍ଧଯୁକ୍ତ, ପିଆଜ ରସୁଣ ପଡ଼ିଥିବ, ଆମିଷ ହୋଇଥିବ, କଷା ହେଇଥିବ, ମସଲା, ଏସବୁ ଖାଦ୍ୟଠୁ ଆମକୁ ଦୂରକୁ ରହିବାକୁ ପଡ଼ିବ। ଆମିଷ ତ ସମ୍ପୂର୍ଣ୍ଣ ବର୍ଜନ, କିନ୍ତୁ ପିଆଜ ରସୁଣ ଆସୁଛି କଥା ଗୋଟେ, ଯେଉଁଟା ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଖାସ୍ କରିକି ଅସୁବିଧା ହେଇଥାଏ। ସେଠି ଆମେ ଯେତେବେଳେ ସ୍ୱାଧୀନ ହୋଇଯିବା, ସେତେବେଳେ ଆମେ ନିଜ ଅନୁସାରେ ଭଗବାନଙ୍କୁ ଭୋଗ କଲେ। ରସ ଇନ୍ଦ୍ରିୟର, ଜୀବର ଶୁଦ୍ଧି କେତେବେଳେ ହେବ? ଯେତେବେଳେ ଆମେ ପ୍ରସାଦ ସେବନ କରିବା, ଭଗବାନଙ୍କୁ ଭୋଗ କଲେ, ତାକୁ ସେବନ କଲେ। ହେଲେ ଆମେ ଆମିଷ ତ ଭୋଗ କରିବାନି, ଆମେ ତ କୌଣସି ପ୍ରକାର ପିଆଜ ରସୁଣ ପକାଇକି ଭଗବାନଙ୍କୁ ଭୋଗ ହୁଏନି। କାଳିଆ ଠାକୁରକୁ ଆମେ ସାତ୍ବିକ ଭୋଜନ କରିବା, ତାହା ହିଁ ପ୍ରସାଦ ରୂପରେ ପାଇବା। ଜୀବ ଶୁଦ୍ଧି ହେଲା। ଯେଉଁଠି ଅସୁବିଧା ହୁଏ ପିଆଜ ରସୁଣର, ସେଠି ଆମେ ଅନ୍ୟ କିଛି ଦ୍ରାକ୍ଷା ହଉ, ଦାନା ହଉ, ରଖିଥିବା ଭୋଗ କରିକି ତାକୁ ପକାଇ ଦେଇକି ଖାଇଦେବା ଆଉ ଭଗବାନଙ୍କୁ ରିକ୍ୱେଷ୍ଟ କରିବା, ପ୍ରଭୁ, ଆପଣଙ୍କର ମାୟା ତ ଅତ୍ୟନ୍ତ ନିଷ୍ଠୁର, ସେଥିପାଇଁ ଆପଣଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଧୀରେ ଧୀରେ ମୋ ଜୀବନରେ ଆପଣଙ୍କର ଯୋଗ୍ୟ ହେଲା ପରି ବ୍ୟବହାର ମୋ ଭିତରେ ଆଣିଦିଅନ୍ତୁ ବୋଲି ଭଗବାନଙ୍କୁ ହିଁ ପ୍ରାର୍ଥନା କରିବା। ତାଙ୍କୁ ପାଇବାର ଅଛି, ତାଙ୍କୁ ହିଁ ଜଣାଇବା ଦୁଃଖ। ସେଥିପାଇଁ କାହିଁକି ସିଏ ହିଁ କୋହଳ କରନ୍ତି ମାୟାକୁ। ଇଏ ହେଲା ରସେନ୍ଦ୍ରିୟ ଜୀବର ଶୁଦ୍ଧତା, ମାନେ ଭିତରକୁ ଯେଉଁଟା ଯାଉଛି ମୁଖ ଦ୍ୱାରା, ତାହାର ଶୁଦ୍ଧି ହେଲା। ତାପରେ ଆସୁଛି ଆମର ଘ୍ରାଣେନ୍ଦ୍ରିୟର ଶୁଦ୍ଧତା। ନାକ ନିଶ୍ୱାସ ପ୍ରଶ୍ୱାସରେ ଭଗବାନଙ୍କର ସୁଗନ୍ଧିତ ଦ୍ରବ୍ୟ, ସୁଗନ୍ଧିତ ପରିବେଶରେ ଆମେ ଯେତେବେଳେ ରହିବା, ଭଲ ସ୍ଥାନକୁ ଯିବା ଯେତେବେଳେ, ଭଲ ଜିନିଷର ଭିତରକୁ ବାସ୍ନା ଯିବ। ସେଥିପାଇଁ ଆମେ କ'ଣ ନା କସ୍ତୁରୀ ଚନ୍ଦନର ବ୍ୟବହାର କରିବା, ଭଗବାନଙ୍କର ସେବାରେ ନିୟୋଜିତ କରିବା। କସ୍ତୁରୀ ଟିକେ ଲଗାଇଦେଲେ, ଚନ୍ଦନ ଟିକେ ଲଗାଇଦେଲେ, ସେଇ ପ୍ରସାଦକୁ ଆମେ ବ୍ୟବହାର କରିବା। କୌଣସି ଅତର ଆସୁଛି, ଆଲକୋହଲ ଯେଉଁଠି ପଡ଼ିଥାଉଛି, ବଡ଼ି ସ୍ପ୍ରେ ସବୁ ଆସୁଛି, ସେସବୁ ନୁହଁ। ଅତର, ସୁନ୍ଦର ଅତର ବାଛିକି ଆଣିବ, ଭଗବାନଙ୍କୁ ସେବାରେ ଲଗାଇବ, ତାକୁ ୟୁଜ୍ କରିବ, ତାକୁ ବ୍ୟବହାର କରିବ। ତାଦ୍ୱାରା କ'ଣ ହେବ? ସେବା ଦ୍ୱାରା ଘ୍ରାଣେନ୍ଦ୍ରିୟ ମଧ୍ୟ ପବିତ୍ର ହେଇଥାଏ। ପରିଶେଷରେ ଆସିଲା ଚର୍ମ। ସେନ୍ସ ଯାଏ ଭିତରକୁ, ଛୁଇଁଲେ ଜଣାପଡ଼େ, ମାନେ ଭିତରକୁ ଡାଟା ଯାଉଛି। ସାଂସାରିକ ତଥ୍ୟ ଭିତରକୁ ଯିବା ପାଇଁ ଚର୍ମ ମୁଖ୍ୟ। ଚର୍ମର ପବିତ୍ରତା କେତେବେଳେ ହେବ? ଯେତେବେଳେ ଆମେ ଶ୍ରୀ ଅଙ୍ଗ ସେବା। ଶ୍ରୀ ଅଙ୍ଗ ସେବା କ'ଣ? ଗୁରୁଙ୍କର ସେବା, ଭଗବାନଙ୍କର ସେବା, ସତ୍ସଙ୍ଗରେ ବସିଲେ, କୀର୍ତ୍ତନରେ ବସିଲେ, ତାଦ୍ୱାରା ଚର୍ମ ପରିବେଶ, ଭାଗବତିକ ପରିବେଶରେ ଆମର ଚର୍ମ ସ୍ଥିର ରହିଲା। ସେତେବେଳେ କ'ଣ ହେବ? ପ୍ରତିଦିନ କିଛି ସ୍ୱାଧ୍ୟାୟ କରିବା, ସାତ୍ବିକ ଖାଦ୍ୟ ଖାଇବା, ଦର୍ଶନ ଦ୍ୱାରା ଭଗବାନଙ୍କର ଛବି ଭିତରକୁ ଯିବ, ଜୀବ ଦ୍ୱାରା ସାତ୍ବିକ ଖାଦ୍ୟ ଗଲା, ଶ୍ରବଣ ମଧ୍ୟ କରିବା, ଆଉ ଘ୍ରାଣେନ୍ଦ୍ରିୟ ଦ୍ୱାରା ଆଉ ଚର୍ମ ମଧ୍ୟ ଆମର ସ୍ଥିତି। ଏମିତି ବ୍ୟକ୍ତି, ଆଧ୍ୟାତ୍ମିକ ବ୍ୟକ୍ତି, କୌଣସି ପ୍ରକାରର ଗୁରୁଜନ, ଯେଉଁମାନେ ଭଗବାନଙ୍କ ସହିତ କନେକ୍ଟେଡ଼ ଥିବେ, ସେ ବ୍ୟକ୍ତିମାନଙ୍କ ପରିବେଶରେ ଯେତେବେଳେ ଆମେ ରହିବା, ସେ ପରିବେଶ ମଧ୍ୟ ପବିତ୍ର ହୋଇଯିବ। ଏଇ ପ୍ରକାର କରିବା ଦ୍ୱାରା ଭକ୍ତ ଭକ୍ତି ମାର୍ଗରେ ଅତ୍ୟନ୍ତ ଦୃଢ଼ ଭାବରେ ଚାଲିପାରିବ। ନହେଲେ କେବେ ନିଦ୍ରା, କେବେ ମାୟା, କେବେ ମୋହ, କେବେ ଲୋଭ, କେବେ କିଏ, ଛଅ ପ୍ରକାରର ଶତ୍ରୁ ଅଛନ୍ତି, ପକାଇଦେବେ। ଏମାନଙ୍କଠୁ ଆମେ ଜିତିପାରିବା ନାହିଁ। ଆମେ ଅନେକ ଜନ୍ମ ଧରି ସେମାନେ ଆମକୁ ହରେଇ ହରେଇ ଆସିଛନ୍ତି। ଗୋଟେ ଥରରେ ଆମେ ଜିତିପାରିବାନି। ଭଗବାନଙ୍କର ପୁଣି ଦୈବୀ ଶକ୍ତି ଗୁଡ଼ାକ। ସେଥିପାଇଁ ଆମକୁ ଭଗବାନଙ୍କର ପାଦପଦ୍ମର ଭରସା କରିକି ହିଁ ଏଇ ମାୟାକୁ ପାରି ହେବାକୁ ପଡ଼ିବ। ଜୟ ଜଗନ୍ନାଥ।